ଚପଲଟା ଖୋଲ ମାମା, ଚପଲ ଖୋଲିକି ପୂଜା କର, ଚପଲଟା ଖୋଲ, ଖୋଲିକି ରଖିଦିଅ, ହଁ ତାପରେ କର। ମମି କେମିତି ପୂଜା କରେ ସେଇଠି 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 କେମିତି ପୂଜା କରେ ମମି? ତୁଳସୀ ପାଖରେ ବନ୍ଦ ଅଛି, ବନ୍ଦ ଅଛି, ଥାଉ ସେଇଟା ବନ୍ଦ ଅଛି। ପୂଜା ପୂଜା କରି କିଏ ପୂଜା ତୁଳସୀ ପାଖରେ ପୂଜା କରିକି ଆସିଛ ନା? ଯା ତ ଆସିଲୁ, ଏଇଠି ପୂଜା କରିଦିଅ। Hey,